ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେଉଁ ଇଣ୍ଡିଆରେ ଏଇଖିନା ପୁଲୱାମା ଆଟାକ୍ ହେଇଥିଲା, ଯାହାଦ୍ୱାରା ଇଣ୍ଡିଆର 40 ଜଣ ସୈନ୍ୟ ମରିଯାଇଥିଲେ। ପାକିସ୍ତାନ ଯେଉଁ ଆତଙ୍କ ଆଟାକ୍ ହେଇଥିଲା, ଏବେ ସମସ୍ତଙ୍କ ମୋର ଗୋଟାଏ ଜବାବ, ଯାହାକି ସର୍ଜିକାଲ୍ ଷ୍ଟ୍ରାଇକ୍, ଛୋଟ ମୋଟ ସର୍ଜିକାଲ୍ ଷ୍ଟ୍ରାଇକ୍ ନୁହଁ, ଡାଇରେକ୍ଟ ପାକିସ୍ତାନକୁ ତାରି ଭାଷାରେ ଆଟାକ୍ ଦେବେ। ଯଦି ଆଟାକ୍ ହୁଏ, ତାହେଲେ ପାକିସ୍ତାନର କ'ଣ କ'ଣ ଶକ୍ତି ସବୁ ଅଛି ଆଉ ଇଣ୍ଡିଆ ପାଖରେ କ'ଣ କ'ଣ ଶକ୍ତି ଅଛି, ମୁଁ ଆଜି ଏ ଭିଡ଼ିଓରେ କହିବି। ସୋ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫାଷ୍ଟ ଆସିବ ସ୍ଥଳସେନା। ସ୍ଥଳସେନାରେ ଭାରତ ପାଖରେ ଅଛି ଯବାନ ସଂଖ୍ୟା 12 ଲକ୍ଷ 225, ତାଙ୍କର ଅଛି 6 ଲକ୍ଷ 20 ହଜାର। ତାପରେ ଆସିବ ରିଜର୍ଭ ଯବାନ, ଯାହାକି ଭାରତ ପାଖରେ 9 ଲକ୍ଷ 60 ହଜାର ଥିବା ପରେ ତାଙ୍କ ପାଖରେ ଅଛି ଜିରୋ। ତାପରେ ଆସିବ ଟ୍ୟାଙ୍କ। ଭାରତ ପାଖରେ ଅଛି 4426, ତାଙ୍କ ପାଖରେ ଅଛି ମାତ୍ର 2924। ତାପରେ ଆସିବ ଆର୍ଟିଲେରୀ, 7414, ତାଙ୍କ ପାଖରେ ଅଛି 3278। ତାପରେ ଆସିବ ଲଢ଼ୁଆ ବିମାନ। ବାୟୁସେନାର 676 ଥିବା ପାଖରେ ତାଙ୍କ ପାଖରେ ଅଛି 301। ଏବଂ ତାପରେ ଆସିବ ଆଟାକ୍ ଏୟାର କ୍ରାଫ୍ଟ ଅଛି 809, ତାଙ୍କ ପାଖରେ ଅଛି 394, ଯାହାକି ବହୁତ କମ୍। ତାପରେ ଅଛି ଆଟାକ୍ ହେଲିକପ୍ଟର ଅଛି 16, ତାଙ୍କର 52। ଏବଂ ତାପରେ ଅଛି ବୃହତ ଯୁଦ୍ଧ ଜାହାଜ, ଆମ ପାଖରେ ଥିବା ବେଳେ 295, ତାଙ୍କ ପାଖରେ ଅଛି 197। ତାପରେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି ତାଙ୍କ ଆମ ପାଖରେ ତିନି, ତାଙ୍କ ପାଖରେ ଶୂନ। ବିଧ୍ୱଂସକାରୀ ଅସ୍ତ୍ର ଅଛି ଆମ ପାଖରେ 11, ତାଙ୍କ ପାଖରେ ଅଛି ଶୂନ। ଛୋଟ ଜାହାଜ ଆମ ପାଖରେ ଅଛି 23, ତାଙ୍କ ପାଖରେ ଅଛି ଶୂନ। ଏବଂ ତାପରେ ଅଛି ବୁଡ଼ା ଜାହାଜ, ଆମ ପାଖରେ ଅଛି 15, ତାଙ୍କ ପାଖରେ ଯାହାକି ଅଛି ଆଠ। ପରମାଣୁ ଅସ୍ତ୍ର 130ରୁ 140, ତାଙ୍କ ପାଖରେ ମାତ୍ର 140 150, ଯାହାକି ଏଇଟା ଅଧିକ ଅଛି। ସୋ ତାଙ୍କ ପାଖରେ ଯେଉଁ ଆଟାକ୍ ହେଲିକପ୍ଟର ଅଛି 52, ଆମ ପାଖରେ 16। ସେତେବେଳେ ତାକୁ ପାକିସ୍ତାନକୁ ଆମେରିକା ଏବଂ ଚୀନ ସାହାଯ୍ୟ କରିଥିଲା, ସେହି ସମୟରେ ସେମାନେ ବନେଇ ଦେଇଛନ୍ତି। କିନ୍ତୁ ଆଉ ସବୁ ଅସ୍ତ୍ର ତୁଳନାରେ ଆମ ଦେଶ ବହୁତ ଆଗରେ ଅଛି, ଯାହାକି ଯୁଦ୍ଧ ହେଲେ ପାକିସ୍ତାନ ଧ୍ୱଂସ ବିଧ୍ୱଂସ ହେଇଯିବ। ବହୁତ ଅସ୍ତ୍ରଶସ୍ତ୍ର ବହୁତ ଆଗରେ ଅଛି ଇଣ୍ଡିଆ।